ପ୍ରଥମେ ଗଜାମରୁଡ଼ି ଆଉ ଏବେ କୃତ୍ରିମ ବନ୍ୟା ଚାଷୀର ମେରୁଦଣ୍ଡ ଭାଙ୍ଗି ନେଇଛି। ଆମେ ଏ ନେଇ ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ ଅଛୁ। କିଭଳି ଭାବରେ ଏଠି କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା ଆଉ କ'ଣ ସବୁ ତାଙ୍କର କ୍ଷୟକ୍ଷତି ହୋଇଛି, ତ ଚାଲନ୍ତୁ ସିଧାସଳଖ କିଛି ଚାଷୀ ଭାଇ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବରେ ଏଠି କ୍ଷୟକ୍ଷତି ହୋଇଛି କ'ଣ କହିବା ଆଜ୍ଞା, କିଭଳି ଭାବରେ ଏଠି କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା ଆଉ କ'ଣ କ'ଣ କ୍ଷତି ହୋଇଛି? ମୋ ନାଁ ହେମନ୍ତ କୁମାର ଦାସ, ମୁଁ ଆଳତିମା କାମାକ୍ଷାନଗର ଆଳତିମା ଗ୍ରାମର ମୂଳ ବାସିନ୍ଦା ଅଟେ ଏବଂ ଆମର ଜମିଗୁଡ଼ିକ ରାମିଆଳ ନଦୀ କୂଳରେ ଅବସ୍ଥିତ। ଆମକୁ ଆଜି 55 ସରିଲାଣି, ଆମେ 55 ବର୍ଷ ଚାଷ କାର୍ଯ୍ୟରେ ନିୟୋଜିତ ଅଛୁ, କିନ୍ତୁ ବର୍ତ୍ତମାନ ବିଳମ୍ବରେ ମୌସୁମୀ ଆସିବା ଦ୍ୱାରା ଯେଉଁ ଗଜାମରୁଡ଼ି ହେଲା ଏବଂ ତାପରେ ବର୍ଷା ହେବା ଦ୍ୱାରା ମୌସୁମୀ ଆସିବା ଦ୍ୱାରା ଚାଷ କାର୍ଯ୍ୟ ଆରମ୍ଭ ହେଲା। ତେଣୁ ଚାଷ କାର୍ଯ୍ୟ ଆରମ୍ଭ ହେଉ, ଯେମିତି ରୁଆରୁ ବେଷଣ ଆରମ୍ଭ ହୋଇଯାଇଛି ଏବଂ ଯେଉଁ କୁନାଲ କନଷ୍ଟ୍ରକ୍ସନ୍ ଏଠି ରହିଛି କାମ କରୁଛି, ବ୍ରିଜ୍ ଏବଂ ଫୋର୍ ଲାଇନ୍ କାମ କରୁଛି, ତେଣୁ ତା ଦ୍ୱାରା ଚାରିକରେ ମାଟି ଏବଂ ପାଉଁଶ ପକାଇବା ଦ୍ୱାରା ପାଣିଟାକୁ ଅବରୋଧ କରିଦେଲା। ତେଣୁ ଯେଉଁ କୃତ୍ରିମ ବନ୍ୟା ସେ ସୃଷ୍ଟି କଲା, ସୃଷ୍ଟି କରିବା ଦ୍ୱାରା ଜମିରୁ ପାଣି ଦୀର୍ଘ ସମୟ ଦିନ ଧରି ନ ଛାଡ଼ିବା ହେତୁ ତା ବର୍ତ୍ତମାନ ଯେଉଁ ଜମିର ପାଉଁଶ ଲାଗିଯିବା, ଜମି ଧାନ ପୁରା ନଷ୍ଟ ହୋଇଗଲା। ତେଣୁ ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ଆସୁଛି, ବର୍ତ୍ତମାନ ବିଗତ ଭିତରେ ଯେଉଁ ଆସିଛି, ଚଳିତ ସରକାର ଯେଉଁ ବର୍ତ୍ତମାନ ଶାସନଗାଦିରେ ବସିଛନ୍ତି, ସେମାନେ ମୁଷ୍ଟିମେୟ କେତେଟା ଗ୍ରାମର ମୁଷ୍ଟିମେୟ ଲୋକଙ୍କୁ ତାକୁ ହାତବାସୀ କରି ସେମାନେ ତାକୁ ଆୟତ କରୁଛନ୍ତି। ଯେକୌଣସି ଜିନିଷ ଏଗ୍ରିକଲଚର ଯେକୌଣସି ହେଉ, ଆମେ ଏଗ୍ରିକଲଚର ପଞ୍ଜୀକୃତ କରିଛୁ। ଏପଟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫସଲ ବୀମା ହେଉ ବା ପ୍ରଧାନମନ୍ତ୍ରୀଙ୍କର ଯେଉଁ ପାଉଛୁ ଆମେ ସେ 2000 ଲେଖାଏଁ, ତାକୁ ମଧ୍ୟ ଏପର୍ଯ୍ୟନ୍ତ ଆମ କାମାକ୍ଷାନଗର ଏନ୍ଏସିରେ ତାକୁ ଆମ କେହି ପ୍ରଜା ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ଏବଂ ତାକୁ କୁଆଡ଼େ ଯାଉଛି କ'ଣ ଯାଉଛି ଆମେ ମଧ୍ୟ ହତାଶ ହେଉଛୁ। ଯେଉଁ ଗରିବ ଚାଷୀ କ୍ଷୁଦ୍ର ନାମମାତ୍ର ଚାଷୀ ରହିଛନ୍ତି ତାହାଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛି। ଏବେ ଚାଷୀ ପଞ୍ଜୀକରଣ କୁହନ୍ତୁ ଏବଂ ଯେକୌଣସି ହେଲେ ତାକୁ ବିଭିନ୍ନ ପ୍ରକାର ଯେଉଁ ଶାସନ ବାହାରରେ ଅଛନ୍ତି ସେମାନେ ଯେଉଁମାନେ ବଳଶାଳୀ ଏବଂ ବିଭିନ୍ନ ପ୍ରକାର ତାଙ୍କ ପାଖ ଲୋକ ତାଙ୍କମାନଙ୍କର ହେଉଛି, କିନ୍ତୁ ପ୍ରକୃତ ଚାଷୀ ତାହା ପାଇପାରୁନାହାନ୍ତି। ଧାନର ଗଜାମରୁଡ଼ି ହେଉ ଏବଂ ବନ୍ୟା କୃତ୍ରିମ ବନ୍ୟା ଦ୍ୱାରା ଯେଉଁ କ୍ଷତିଗ୍ରସ୍ତ ହୋଇଛି ତା ପ୍ରକୃତ ଚାଷୀ ହିତାଧିକାରୀ ପାଉନାହାନ୍ତି। ତେଣୁ ଆମେ ପ୍ରଶାସନ ଆମ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଏବଂ କେନ୍ଦ୍ର ସରକାର ଯେକୌଣସି ଅନୁଦାନ ଆସୁଛି ତାହାକୁ କେମିତି ପ୍ରକୃତ ଚାଷୀମାନେ ପାଇପାରିବେ, ତାହାକୁ କି ମାନେ ଆମ କାମାକ୍ଷା ଏନ୍ଏସିର ବହୁତ ପ୍ରକାର ତଥ୍ୟ ରହିଛି ଏବଂ ମୁଁ ଜଣେ ଇତିହାସକାରୀ ଏବଂ ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି କିନ୍ତୁ ତାକୁ ମଧ୍ୟ ବନ୍ଦ କରିଦିଆ ହେଇଛି। ମାନେ କେତେ ମାନେ ଗହୀରତ କଥା କୁହନ୍ତୁ, ସେମାନେ ଶାସନ କଳର ଯେଉଁମାନେ ଅଛନ୍ତି, ସେମାନେ ଆମର ପୂର୍ବତନ ଚେୟାରମ୍ୟାନ୍ ଯିଏ ଅଛନ୍ତି, ସେମାନେ ତାକୁ ମାନେ ହଡ଼ପ କରିବା ଲାଗିଛନ୍ତି। ତାଙ୍କର ପାଖ ଲୋକକୁ ଦେଇକିନି ଘର ବିଲ୍ଡିଂ ଅଛି ତାଙ୍କୁ ମଧ୍ୟ ଦେଇଛନ୍ତି। ଏହି ପ୍ରକାର ସରକାରଙ୍କର ଯେତେ ଆମର ମୋଦି ସରକାରଙ୍କ ଯେକୌଣସି ଆସୁଛି ପ୍ରୋତ୍ସାହନ ରାଶି ପ୍ରକୃତ ଚାଷୀ କେହି ପାଉନାହାନ୍ତି ଏବଂ ତଳ ସ୍ତରରେ ତାହା ଅତି ଆମେ ନିଷ୍ପେଷିତ ହୋଇ ରହୁଛୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ସ୍ଥାନୀୟ ନେତା ଆମର ଯେଉଁ ନେତୃବୃନ୍ଦ ଅଛନ୍ତି ଆମର କେନ୍ଦ୍ର ସରକାରଙ୍କର, ତାଙ୍କରି ସେମାନେ ଆମ ଚାକିରିମାନଙ୍କୁ କିପରି ଆମେ ସେ ଜିନିଷ ଗୁଡ଼ିକ ପାଇପାରିବୁ ଏବଂ ପ୍ରକୃତ ତାକୁ ତଦନ୍ତ କରି ତାକୁ ଦେଲେ ଆମେ ଚାଷୀମାନେ ହିତାଧିକାରୀମାନେ ଉପକୃତ ହେବୁ, ଏତିକି ମୁଁ ଅନୁରୋଧ କରୁଛି ପ୍ରଶାସନ। ନିଶ୍ଚିତ ପକ୍ଷେ ସେ କିଭଳି ଭାବରେ କହୁଥିଲେ, କିଭଳି ଭାବରେ ପ୍ରକୃତ ହିତାଧିକାରୀ ଏଠି ପାଇପାରୁନାହାନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହେଉ କିମ୍ବା ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ଆକଳନ ହେଉଛି ପ୍ରତିବର୍ଷ ମରୁଡ଼ି କଥା ହେଉ କିମ୍ବା କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲେ ମଧ୍ୟ ପ୍ରକୃତ ହିତାଧିକାରୀ କ୍ଷୟକ୍ଷତି ତାଙ୍କର ହେଉଥିଲେ ମଧ୍ୟ ସେ ପାଇପାରୁନାହାନ୍ତି ସହାୟତା। ଏନେଇ ଆମ ସହିତ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, କିଭଳି ଭାବରେ ସେ ତାଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ଆଉ କ'ଣ ରହିଛି ବର୍ତ୍ତମାନ ସେ କ'ଣ ଚାହୁଁଛନ୍ତି କ'ଣ କହିବେ ଆଜ୍ଞା? ଏଇଟା ବନ୍ୟା ତ ସବୁ ଗଲା, ଆଉ କିଛି ନାହିଁ, କ'ଣ କରିବି ବୋଲି ମୁଁ 2 ଏକର ଜମିର ମୋର ସବୁ ମୋ ହାତାଶ ହେଇକିନି ମୁଁ ରହିଛି, ଆଉ କେଉଁ ତଳି ନାହିଁ କି ଆଉ କେଉଁ ହେରା କରିବ, ଆଉ କିଛି ମୋର ପର୍ବ ନାହିଁ କିଛି ନାହିଁ। ନାଇଁ ବର୍ତ୍ତମାନ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା ତ କ'ଣ କହିବେ, କେତେ କିଭଳି ଭାବରେ ପାଣି ଏଠି ଜମି ରହିଥିଲା, କେତେ ଦିନ ପାଖାପାଖି ପାଣି ଜମି ରହିଥିଲା? 15 ଦିନ ଜମି ରହିଛି ପାଣି, 15 ଦିନ ଭିତରେ ଧାନ ଗଛ ରହିବ ବୁଡ଼ିକି ରହିଛି। ନିଶ୍ଚିତ ପକ୍ଷେ ଦେଖନ୍ତୁ ଦୀର୍ଘ ଦିନ ପାଖାପାଖି 5-7 ଦିନ ପାଖାପାଖି ପାଣି ଏଠି ରହିଥିଲା। ମୁଁ ଆପଣଙ୍କୁ ଦେଖି ରଖିବାକୁ ଚାହୁଁଛି କିଭଳି ଭାବରେ କୃତ୍ରିମ ବନ୍ୟା ଯେଉଁ ଆସିଥିଲା କିଭଳି ଭାବରେ କ୍ଷୟକ୍ଷତି ହୋଇଛି। ନିଶ୍ଚିତ ପକ୍ଷେ ପାଖରେ ଯେଉଁ କୋନାଲ କନଷ୍ଟ୍ରକ୍ସନ୍ କାମ କରୁଛି ତା ପାଇଁ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି ବୋଲି ଚାଷୀମାନେ ଅଭିଯୋଗ କରିଥିଲେ, ତ ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପାଉଁଶ ଲାଗିକି ଚାଷ ଜମିରେ ଯେଉଁ ଧାନ ଫସଲ ଗୁଡ଼ିକ ଅଛି ନିଶ୍ଚିତ ପକ୍ଷେ ନଷ୍ଟ ହେଉଛି। ତ ଏନେଇ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, କିଭଳି ଭାବରେ ଏଠି କାମାକ୍ଷାନଗର କଥା କୁହନ୍ତୁ କିମ୍ବା ପାଖରେ ଯେଉଁ ଭୁବନ ଅଛି ସେଠି ମଧ୍ୟ କିଭଳି ଭାବେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା, ସେ ନେଇ ତାଙ୍କ ସହିତ କଥା ହେବା, କିଭଳି ଭାବରେ ସେଠି କୃତ୍ରିମ ବନ୍ୟା ସୃଷ୍ଟି ହେଉଛି ଆଉ କ'ଣ ବର୍ତ୍ତମାନ କ୍ଷୟକ୍ଷତି ଆକଳନ କରିବା ପାଇଁ କୌଣସି ତଦମାନେ ଟିମ୍ ଆସିଛନ୍ତି କି ନାହିଁ, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ କହିବେ ଭାଇ? ହିମାଦ୍ରି ଦାସ, ମୁଁ ଜଣେ ଚାଷୀ ଆଜ୍ଞା।
ମୁଁ ବି ଆମ ବିଲରେ ଚାଷ କରୁଛି, ଆପଣ ଦେଖିପାରୁଛି ଆମେ ଆପଣ ଯିବା ପ୍ରଥମ ଡେ ୱାନ୍ ଆସିନା ଦେଖିଛନ୍ତି ଆମେ କେମିତି ଚାଷ କରୁଛୁ। ଦେଖନ୍ତୁ ଆଜ୍ଞା, ପୂର୍ବରୁ ଗଜା ମରୁଡ଼ି ହୋଇଥିଲା, ଏବେ କୃତ୍ରିମ ବନା ସୃଷ୍ଟି ହୋଇଛି। ଏବେ ଗୋଟେ ପାଖରେ ଆପଣ ଦେଖୁଥିବେ କୁନାଲ କନଷ୍ଟ୍ରକ୍ସନ ଗୋଟେ ରାସ୍ତା କାମ ଚାଲିଛି, ଏଠି ଓଭର ବ୍ରିଜ୍ ଚାଲିଛି, ଏଠି ଯେଉଁ ଯେଉଁ ବାଉଁଶ ଆଉ ମାଟି ସବୁ ପଡ଼ୁଛି ସେଇ ବାଉଁଶ ମାଟି ପଡ଼ି ବନ୍ଧ ସୃଷ୍ଟି ହୋଇଯାଇଛି, ଯାହାଫଳରେ ଯେଉଁ ବନ୍ୟା ହୋଇଛି, ଯେଉଁ ନଦୀ ରାମାୟଣ ଜଳଟା ଯେଉଁ ପଶିଛି ଆମ ଜମିରେ, ଏ ପାଣି ଆଉ ନିଷ୍କାସିତ ହୋଇପାରୁନି, ଯାହାଫଳରେ ଆମ ସବୁ ଧାନ ଯେଉଁ ରୁଆ ହୋଇଥିଲା ଏସବୁ ନଷ୍ଟ ହୋଇଯାଇଛି। ନଷ୍ଟ ହେବା ପରେ ଏଠି ଯେଉଁ ସ୍ଥାନୀୟ ପ୍ରଶାସନ ରହିଲା, ଏଠି ଯେଉଁ ସ୍ଥାନୀୟ ପ୍ରଶାସନ ରହିଲା, ସେ ଆସିନା କୌଣସି ତଦନ୍ତ କରିବାର ନାହିଁ, ଇଏ ତଦନ୍ତ ନ କରି ମାନେ ଯେଉଁମାନେ ପ୍ରକୃତ ଚାଷୀ ନୁହନ୍ତି ତାଙ୍କ ପାଖରେ ମାନେ ମିଛ ତଦନ୍ତ କରିନାଦାନ ଦେଇ ଦେଉଛନ୍ତି। ଏଇଭଳି ଭାବରେ ବିଭିନ୍ନ ଏମିତି କେନ୍ଦ୍ର ସରକାର ଯେଉଁ ଯୋଜନା ସବୁ ଆସୁଛି, ଯେତେ ସବୁ ଫସଲ ବୀମା ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଯାହା ପଠାଉଛନ୍ତି ଆମର ଗୋଟେ ଗରିବ ଚାଷୀଙ୍କ ପାଇଁ, ଏଠି ଯେଉଁ ସ୍ଥାନୀୟ ପ୍ରଶାସନ ହେଲେ ତାକୁ ସବୁ ଲୁଟ୍ କରିବାରେ ଲାଗିଛନ୍ତି। ପ୍ରକୃତ ଚାଷୀ ଆଜି ହତାଶ, ଆପଣ ନିଜେ ଆଜି ଦେଖିପାରୁଛୁ, ଆଜି ଆମେ କେତେ ହତାଶ, ଆଉ ଜଣେ ମୌସାଲି କହୁଥିଲେ ଆପଣ ଦେଖିପାରୁ ତାଙ୍କ ଜମି ବି ସବୁ ନଷ୍ଟ ହୋଇଯାଇଛି, ମାନେ ଏଇସବୁ ଦୁର୍ନୀତି ଅନୀତି କରି। ତେଣୁ ଆମେ ପ୍ରଶାସନ ପାଖରେ ପୁଣି ଆଉଥରେ ମାନେ ନିବେଦନ କରୁଛୁ ଯେ ପ୍ରକୃତ ଚାଷୀକୁ ଆପଣ ନ୍ୟାୟ ଦିଅନ୍ତୁ। ଆପଣ ଏମିତି ଯେଉଁମାନେ ଚାଷୀ ନୁହନ୍ତି, ଯେଉଁମାନେ ଚାଷ କ'ଣ ଜାଣିନାହାନ୍ତି, ଯେଉଁମାନେ ବିଲ କ'ଣ ଦେଖିନାହାନ୍ତି, ତୁମେ ତାଙ୍କ ପାଖକୁ ପଇସା ପଠାଉଛ, ତାଙ୍କ ନାଁରେ ଫର୍ଜରୀ କରୁଛ, ଏସବୁ ଜିନିଷ ଛାଡ଼ନ୍ତୁ, ଆମ ପ୍ରକୃତ ଚାଷୀ ପାଖକୁ ଆସନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଆଉ ନିଶ୍ଚିତ ପକ୍ଷେ ଦେଖନ୍ତୁ, ଭାଇ ଜଣକ କହୁଥିଲେ କିଭଳି ଭାବରେ ପ୍ରକୃତ ଚାଷୀ ଏଠି ସହାୟତା ପାଇପାରୁନି, ମରୁଡ଼ି ହେଉ କିମ୍ବା ବନ୍ୟା କୃତ୍ରିମ ବନ୍ୟା, ନିଶ୍ଚିତ ପକ୍ଷେ ଏଠି ସହାୟତା ପାଇଁ ସେମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନ ପାଖେ ଗୁହାରି କରିଥିଲେ ମଧ୍ୟ ତାଙ୍କୁ ମିଳିପାରୁନି। ଯେଉଁ ପ୍ରକୃତ ଯେଉଁ ଯେଉଁ ଚାଷୀ ରହୁଛି ସେମାନେ କ୍ଷତିପୂରଣ ପାଉନାହାନ୍ତି, ଯେଉଁମାନେ ଅଯୋଗ୍ୟ ଯେଉଁମାନେ ଚାଷ କରୁନାହାନ୍ତି ବିଲକୁ ଆସୁନାହାନ୍ତି ସେମାନେ କ୍ଷତିପୂରଣ ଆତେଇ ନେଉଛନ୍ତି। ତ ନିଶ୍ଚିତ ପକ୍ଷେ ପ୍ରଶାସନ ଏଠି ପ୍ରତି ଦୃଷ୍ଟି ଦେବା ସହ ତାଙ୍କୁ ତୁରନ୍ତ ଯେଉଁ କ୍ଷୟକ୍ଷତିର ଆକଳନ କରିକି ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। ଢେଙ୍କାନାଳ କାମାକ୍ଷାନଗରରୁ ସୂର୍ଯ୍ୟକାନ୍ତ ବେହେରା, ଅର୍ଗସ୍।